କୁମ୍ଭୀର କନିଆକୁ ମେୟର ବର ଏକଥା ଶୁଣିବା ପରେ ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ କୁମ୍ଭୀର ମଣିଷ ବାହାଘର ସତରେ ସମ୍ଭବ କି ଆଜ୍ଞା ହଁ ଏହିଭଳି ଏକ ସତ ଘଟଣା ଅଛି ଯାହା ପଛରେ ସେମିତି କିଛି କାରଣ ମଧ୍ୟ ରହିଛି ଆସନ୍ତୁ ଜାଣିବା ମେକ୍ସିକୋର ଜଣେ ମେୟର ଭିକ୍ଟର ହ୍ୟୁଗୋ ସୋସା ଏକ ସାତ ବର୍ଷର କୁମ୍ଭୀରକୁ ବାହା ହୋଇଛନ୍ତି ବୈଦିକ ରୀତିନୀତିରେ ମଧ୍ୟ ସେ ବାହା ହୋଇଛନ୍ତି ମେୟରଙ୍କ ପରିବାର ଲୋକେ ବାହାଘରରେ ଉପସ୍ଥିତ ଥିବାବେଳେ ସାଧାରଣ ବାହାଘର ପରି ବେଶ୍ ଧୁମ୍ଧାମରେ ପାରମ୍ପରିକ ବାଜା ନୃତ୍ୟ ସାଙ୍ଗକୁ ଆଡ଼ମ୍ବର ସହକାରେ ବାହାଘର ସମ୍ପନ୍ନ ହୋଇଛି ତେବେ ଏହି ପ୍ରକାର ନିଆରା ବାହାଘର ପଛର କାରଣ ହେଉଛି ଲୋକଙ୍କ ହିତ ମେକ୍ସିକୋ ଲୋକଙ୍କ ବିଶ୍ୱାସ ରହିଛି ଯେ କୁମ୍ଭୀରକୁ ବାହା ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରଚୁର ବର୍ଷା ଓ ଭଲ ଫସଲ ଓ ପୋଖରୀରେ ଭଲ ମାଛ ହେବା ସହ ଖାଦ୍ୟ ସଙ୍କଟ ଦୂର ହୋଇଥାଏ খালি সেটি নুহে স্থানীয় লোকের হিত উপকার দৃষ্টি মেক্সিকোরে এক প্রকার বাহর অনেক সময়ের হয়ে থাকে তবে এই বাহরের বর কনিিয়া পরস্পরুক চুম্বন করি পরম্পরা রয়েছে বেড়ে বাহর পরে মেয়র ভিক্টর কুম্ভীর চুম্বন দেওয়ার মিছিল তবে বহ উৎসবের কালে কুম্ভীর কাহক আক্রমণ করি নেই তা মুহূর্ত সেলো টেপ দ্বারা বন্ধ করে দিয়া যাই যার চিত্র আপনার এ দেখিপারে কুম্ভীর ধরণী মাখ্যা মেক্সিকোর লোকে। যদি কুম্ভীরর জন মুখিয়া বাহুয়ে তে সাধারণ লোক পাখে ঈশ্বর কৃপা সহজে পৌঁছে বলি এখানে বিশ্বাস রয়েছে যে মেয়র জনক কুম্ভীর বিবাহ করেছেন